ଆଉ ଗୋଟେ ଭଲ କାମ ବି କଲେ ବିଧାୟକ ଥିଲାବେଳେ ସାନ୍ତାଳୀ ଭାଷାକୁ ଆପଣ ଗୋଟେ ଭାଷାର ମାନ୍ୟତା ଦେବା ପାଇଁ ଆ, ସଫଳ ମାନେ ପ୍ରଚେଷ୍ଟା କରିଥିଲେ, ସଫଳ ବି ହେଇଥିଲେ। ସେ ସମ୍ପର୍କରେ କଣ କହିବେ? ଆମର ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର, ସାନ୍ତାଳୀ ସ୍କ୍ରିପ୍ଟର, ସାନ୍ତାଳୀ ଲିପିର ସେ ହେଉଛନ୍ତି ଉଦ୍ଘାଟକ। ଆଉ ସେ 1925 ମସିହାରେ ସେ ସାନ୍ତାଳୀ ସ୍କ୍ରିପ୍ଟକୁ ସେ ତାକୁ ବାହାର କରିଥିଲେ ଏବଂ ସେଇ ଦିନଠାରୁ ଲଗାତାର ଭାବରେ ସେ ଭାଷାର ପ୍ରଚାର ପ୍ରସାର ପାଇଁ ସେ ବେଙ୍ଗଲ, ବିହାର, ଓଡ଼ିଶା, ଚାରିପଟେ ସେ ବୁଲିଛନ୍ତି ଏବଂ ଯେ ଯୋଉ ମାନେ କେନ୍ଦ୍ରରେ ସରକାରରେ ଥିଲେ, ରାଜ୍ୟରେ ଯେଉଁମାନେ ସରକାର ଥିଲେ ସେମାନଙ୍କୁ ମଧ୍ୟ ଗୁହାରି କରିଥିଲେ। ସେଥିପାଇଁ ବହୁତ ଆନ୍ଦୋଳନ ବି ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ସରକାର ଥିଲେ ତାକୁ ସେ ମାନ୍ୟତା ଦେଇନଥିଲେ। ଏବଂ ଆପଣ ଜାଣିଛନ୍ତି ଗୋଟେ ଜାତି, ଗୋଟେ ଭାଷା, ଗୋଟେ ଜାତି ବଞ୍ଚି ରହେ ତାର ଭାଷା, ସଂସ୍କୃତି ଏବଂ ପରମ୍ପରା ପାଇଁ। ତାଙ୍କର ଆମର ଭାଷା ଅଛି, ସଂସ୍କୃତି ଅଛି, ଲିପି ଅଛି, ଆମର ଧର୍ମ ଅଛି, ୱେ ଅଫ୍ ଲାଇଫ୍ ଅଛି। ତାକୁ ଯଦି ବଞ୍ଚେଇ ରଖିବାକୁ ହେଲେ ଆମର ସ୍କ୍ରିପ୍ଟ ଦରକାର ଏବଂ ସ୍କ୍ରିପ୍ଟ ମାଧ୍ୟମରେ ଆମର ଯାହାର ପରମ୍ପରାକୁ ଆମେ ତାକୁ ଲୋକଙ୍କ ସାମ୍ନାରେ କିମ୍ବା ଇତିହାସ ତାକୁ ଆମେ ଲିପିବଦ୍ଧ କରି ତାକୁ ଆମେ ରଖିପାରିବା। ତେଣୁ ସେଇଥିପାଇଁ ବହୁତ ଆନ୍ଦୋଳନ, କେବଳ ମୁଁ ଏକୁଟିଆ ନୁହେଁ, ସେଥିପାଇଁ ବହୁତ ଲୋକ ସେଥିରେ ଲାଗିଥିଲେ ଏବଂ ବାର ବାର ମୁଁ ଚିଫ୍ ମିନିଷ୍ଟର ପାଖକୁ ଯାଉଥିଲି ଏବଂ ସେଠି ଆମର ଟିଏସି ଗୋଟେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଟ୍ରାଇବାଲ ମେମ୍ବର୍ସ ମାନେ, ଟ୍ରାଇବାଲ ଏମଏଲଏ ମାନେ ସେଠି ମେମ୍ବର ହୁଅନ୍ତି ଏବଂ ତାର ଚେୟାରମ୍ୟାନ୍ ହୁଅନ୍ତି ଚିଫ୍ ମିନିଷ୍ଟର। ଏବଂ ସେଠି ଆମେ ପାରିତ କରିସାରିଲା ପରେ ଆମେ କେନ୍ଦ୍ର ସରକାରକୁ, ଏ କାମ କେନ୍ଦ୍ର ସରକାରର ସ୍ୱରାଷ୍ଟ୍ର ବିଭାଗ, ହୋମ୍ ଡିପାର୍ଟମେଣ୍ଟ ତାକୁ ମାନେ ଆକ୍ଚୁଆଲି ତାକୁ ମାନ୍ୟତା ଦିଅନ୍ତି। ତ ସେତେବେଳେ ଆମର ଭାଗ୍ୟ ଭଲ, ସେତେବେଳେ ରଙ୍ଗନାଥ ମିଶ୍ର ଯିଏ ହେଉଛନ୍ତି ଆମର ପୂର୍ବତନ ଚିଫ୍ ଜଷ୍ଟିସ୍, ସେତେବେଳେ ସେ ଭାଷା ତାଙ୍କର ଗୋଟେ କମିଟି ଥିଲା, ସେ ତ ସେତେବେଳେ ରିଟାୟାର୍ଡ କରି ଯାଇଥିଲେ। ସେ ଭାଷା କମିଟିର ସେ ଚେୟାରମ୍ୟାନ୍ ଥିଲେ। ଯେତେବେଳେ ଆମେ ରେକମେଣ୍ଡ କରି ଏଠୁ ପଠେଇଲୁ, ସେ ରଙ୍ଗନାଥ ମିଶ୍ର ତାକୁ ବହୁତ ଏତେ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜରେ ତାକୁ ଆପ୍ରିସିଏଟ୍ କଲେ ଆଉ ତାକୁ ହଁ ଏଇଟା ହେବା ଦରକାର ବୋଲି କହିଲେ ଏବଂ ସେଠାରୁ ପଜିଟିଭ ରେସ୍ପନ୍ସ ଆସିଲା। ଆଉ ତାପରେ ବି ଆମେ ଯାଇକିରି ପଜିଟିଭ ରେସ୍ପନ୍ସ ହେଲେ ତ ହେବ ନାହିଁ, ତାକୁ ଆକ୍ସେପ୍ଟ କରିବା ଦରକାର ବିଭାଗ। ତେଣୁ ଖାରବେଳ ସ୍ୱାଇଁ କହିଲେ ମ୍ୟାଡାମ ଚାଲନ୍ତୁ। ଆମେ ଗଲୁ ଆଉ 10 ମିନିଟ୍ରେ ଆମକୁ ଆପଏଣ୍ଟମେଣ୍ଟ ମିଳିଲା। ଫଟାଫଟ ମୁଁ ପ୍ରାଇମ ମିନିଷ୍ଟରଙ୍କୁ ଦେଖା କଲୁ। ପ୍ରାଇମ ମିନିଷ୍ଟରଙ୍କୁ ଗୋଟେ ବହି ସାନ୍ତାଳ ଦି ବେଷ୍ଟ ଲାଙ୍ଗୁଏଜ, ମାନେ ବେଷ୍ଟ ୱାର୍ଲଡ ଲାଙ୍ଗୁଏଜ ଗୋଟେ ମୁଁ ତାଙ୍କୁ ସେ ଗିଫ୍ଟ ଦେଲି ବେଳକୁ ସେ ଦେଖିଲେ ଆଚ୍ଛା। ତାପରେ ସେ ଦେଖିଲେ କି ଇଏ ଲାଙ୍ଗୁଏଜରେ କୌଣସି ମାତ୍ରା ନାହିଁ। ଆମର ଯେମିତି ଓଡ଼ିଆରେ ବହୁତ ଗୁଡ଼ାଏ ମାତ୍ରା ଅଛି, ସାନ୍ତାଳରେ କୌଣସି ମାତ୍ରା ନାହିଁ। ଯେମିତି ଇଂଲିଶରେ ଭାୱେଲ ଅଛି। କହିଲେ ଠିକ୍ ଅଛି, ଆପଣମାନେ ଆସିଛନ୍ତି, ଏଗୁଡ଼ାକୁ ଆମେ ପଜିଟିଭଲି ନେଉଛୁ। ତାକୁ ସାନ୍ତାଳୀ ଭାଷାକୁ ମାନ୍ୟତା ଦିଆଗଲା। ଯେତେବେଳେ ମାନ୍ୟତା ଦିଆଗଲା, ଯେହେତୁ ଏଠି ଓଡ଼ିଶାରେ ବି ରେକମେଣ୍ଡ କରିକି ପଠେଇଛନ୍ତି ଚିଫ୍ ମିନିଷ୍ଟର ମୋତେ ଆସେମ୍ବଲି ଭିତରେ ମୋତେ ଧନ୍ୟବାଦ ଦେଲେ। ମୁଁ ବହୁତ ଖୁସି ହେଲି। ମୋ ପାଇଁ ସେ ଧନ୍ୟବାଦ ହିଁ ମୋ ପାଇଁ ମାନେ ବହୁତ ବଡ଼ ଜିନିଷ। ଆପଣ ତ କହୁଥିଲେ ଯେମିତି ଆପଣ ଯେତେବେଳେ ଆସିଲେ ରାଜନୀତିକୁ, ସେତେବେଳେ ତ ନାରୀ ମାନଙ୍କ ପାଇଁ ଗୋଟେ ଅଛୁତ ଜିନିଷ, କିନ୍ତୁ ବର୍ତ୍ତମାନ ପ୍ରଚୁର ପରିମାଣରେ ନାରୀ ବି ରାଜନୀତିରେ ପ୍ରବେଶ କଲେଣି। କେମିତି କଣ ତଫାତ୍ ଦେଖୁଛନ୍ତି ଆପଣଙ୍କ ବେଳଠୁ ଏ ବେଳ ଭିତରେ? ଦେଖନ୍ତୁ, ତଫାତ୍ ତ ବହୁତ। ଆମେ ଯେତେବେଳେ ରାଜନୀତିରେ ଆସିଲୁ, ସେତେବେଳେ ତା ପୂର୍ବରୁ ମଧ୍ୟ ମହିଳାମାନେ ରାଜନୀତିରେ ଆସିଛନ୍ତି। ଯେମିତିକି ଆମ ନନ୍ଦିନୀ ଶତପଥୀ ଦିନେ ଚିଫ୍ ମିନିଷ୍ଟର ଥିଲେ, ଇନ୍ଦିରା ଗାନ୍ଧୀ ସେଠି ପ୍ରଧାନମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ସରୋଜିନୀ ନାଇଡୁ, ଏମିତି ବହୁତ ମହିୟସୀ ମହିଳା। କିନ୍ତୁ ସେମାନେ କୋଉ ମହିଳା, ଯେଉଁମାନେ ସବୁ ଉଚ୍ଚ ଶିକ୍ଷିତ ମହିଳା, ତାପରେ ସେଇଭଳିଆ ପରିବେଶର ସେ ମହିଳା ମାନେ ଥିଲେ। କିନ୍ତୁ ଆମ ଭଳିଆ ତଳ ସ୍ତରର ମହିଳା ମାନେ ଯାଇ ବିଧାନସଭା, ରାଜ୍ୟସଭା କିମ୍ବା ଲୋକସଭାକୁ ଯିବା, ମନ୍ତ୍ରୀ ଜିଲ୍ଲାରେ ସେଟା ନଥିଲା। କିନ୍ତୁ ଆମ ସମୟରୁ ଆସ୍ତେ ଆସ୍ତେ ଲୋକମାନଙ୍କ ଭିତରେ ଏବଂ ରାଜନୀତିଜ୍ଞ ମାନଙ୍କ ଭିତରେ ଗୋଟେ ଭାବନା ଆସିଲା। କିନ୍ତୁ ମୋ ସମୟରେ ବି ଆମେ ବିଜେପିରେ
ତ ମୁଁ ହିଁ ଥିଲି ସେଇ ସମୟରେ। ତାପରେ ଯାଇ ପରବର୍ତ୍ତୀ ସମୟରେ ଆସିଲେ ସୁରମା ପାଢ଼ୀ ସୁରମା ପାଢ଼ୀ। ସୁରମା ପାଢ଼ୀ ଏବଂ ସେ ଆଉ ବିଜେଡିର ବହୁ ଜଣ ଆସିଥିଲେ। କମଳା ଦାସ ଥିଲେ ପ୍ରଥମ ଇଏରେ, ତାପରେ ପରବର୍ତ୍ତୀ ସମୟରେ ବହୁ ଜଣ ହେଲେ। କିନ୍ତୁ ବର୍ତ୍ତମାନ ମହିଳା ମାନଙ୍କ ପାଇଁ ରାଜନୀତିର ପଥ ସୁଗମ। ସୁଗମ ଆପଣ କଣ କହିବେ, ମାନେ ମହିଳା ମାନେ ରାଜନୀତିରେ ଯୋଗ ଦେଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆପଣଙ୍କ ମତରେ କଣ? ଏ ପୁରୁଷ ପ୍ରଧାନ ଦେଶରେ ମତେ ଲାଗୁଛି ଆରମ୍ଭରେ ଆହୁରି ବି ବହୁତ ବହୁତ ମହିଳା ମାନଙ୍କୁ ରାଜନୀତିରେ ଆଣିବାକୁ ହେଲେ ସଂରକ୍ଷଣଟା ବର୍ତ୍ତମାନ ପାଇଁ ପ୍ରଥମରେ ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ସଂରକ୍ଷଣ ଆବଶ୍ୟକ ରହିଛି। ଟିକେଟ ଦେବାରେ ସଂଗଠନର ହାତ ରହିଛି। ସଂଗଠନ ଯେତେ ପର୍ଯ୍ୟନ୍ତ ନ ଚାହିଁବ ଏବଂ ଗୁଣାତ୍ମକ, ସେ କେବଳ ଆମେ ପରିମାଣାତ୍ମକ ଦୃଷ୍ଟିରୁ ନୁହେଁ, ମହିଳାମାନେ ମଧ୍ୟ ତାଙ୍କର ଗୁଣାତ୍ମକ ଭାବନାକୁ ସେମାନେ ମଧ୍ୟ ତାକୁ ବଢେଇବା ଦରକାର। ନିଜ ଭିତରେ ଗୋଟେ ଇଚ୍ଛା ଶକ୍ତି ବି ଥିବା ଦରକାର। ଆପଣ ତ ଇଚ୍ଛା ଶକ୍ତି ନେଇକି ପୁରା ଏତେ ବାଟ ଚାଲି ଆପଣ ଯଦି ଆପଣଙ୍କର ଏରିଆର କିମ୍ବା ଆପଣ ରାଜ୍ୟର ଯଦି ସମସ୍ୟାକୁ ସେଠି